ଯେତେବେଳେ ତମେ କାହା ପାଇଁ ସେତିକି କରିଥାଅ ତମେ ତା'ଠାରୁ ସେଇଆ ଆଶା କର। ତମେ ତାଙ୍କ ପାଇଁ ସମୟ ବାହାର କରିଥାଅ। ତାଙ୍କର ଚିନ୍ତା ଜାଣିପାରିଥାଅ। ବିନା କହେ ତାଙ୍କ ସବୁ କାମ କରିଦେଇଥାଅ। ଆଉ ଯେତେବେଳେ ତମର ଦରକାର ହୁଏ ସେତେବେଳେ ବୁଝିପାର ସମ୍ପର୍କ ଖାଲି ତମ ପଟୁ ଥିଲା। ପଇସା ମଣିଷକୁ ବଦଳାଏ ନାହିଁ। କେବେ କେବେ ତା'ର ଆଖପାଖ ଲୋକଙ୍କର ମୁହଁ ଦେଖେଇଦିଏ। ଯେତେବେଳେ ପକେଟ ଖାଲି ଥାଏ ତୁମର ଜରୁରୀ ସମସ୍ତଙ୍କୁ କମ୍ ଲାଗେ। ଆଉ ଯେବେ ପଇସା ଆସିଯାଏ ସେହି ଲୋକ ତମର ଛୋଟ କଥାକୁ ବି ଜରୁରୀ ଭାବନ୍ତି। ସେଥିପାଇଁ ମଣିଷ ଚିହ୍ନିବା ଶିଖ। ଜୟ ଜଗନ୍ନାଥ।